ବର୍ତ୍ତମାନ ଆମର ମନ୍ଦିର କାର୍ଯ୍ୟାଳୟରେ ଦେବତାର କମିଶନର ଏବଂ ଟିଏମସିର ତଥା ଆଡ଼ିସନାଲ କମିଶନର ଅଗ୍ନିକାନ୍ତ ପଟ୍ଟନାୟକ ଏବଂ ସବ୍ କଲେକ୍ଟର ଏଡିଏମ୍ ଜିଲ୍ଲାପାଳ ସମସ୍ତଙ୍କ ଇଏରେ ଆମେ ତିନି ସେକ୍ରେଟେରୀ ଆମର ସମ୍ପାଦକମାନେ ଉପସ୍ଥିତ ରହି ଆମର ଏଇ ନୀତିକାନ୍ତି ବର୍ତ୍ତମାନ ଆମେ ବନ୍ଦ କରିଥିଲୁ, ଆମ ନିଯୁକ୍ତକୁ ବନ୍ଦ କରାଯାଇଥିଲା ଏବଂ ଦାବି କରା ମଧ୍ୟ ସେ ଥିଲା ଲିଙ୍ଗରାଜଙ୍କ ପରମ୍ପରା କିଭଳି ରକ୍ଷା ହେବ। ଦେବତର ପରିଶେଷରେ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ହାଣ୍ଡିଭଙ୍ଗା ଯାତ୍ରା ଯେମିତି ହେଲେ ଏଥର ପାଳନ କରାଯିବ, ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ, ଯାହା ଯାହା ଆଇନ ଅଛି ତା ବାଟରେ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସବୁଥର ବୈଠକ ଆଜି ବୈଠକ ନିଆରା ଭଳି ଆମକୁ ଲାଗୁଛି, ଆଶା ମଧ୍ୟ ଆମେ କରୁଛୁ ଏଥର ଯେମିତି ହେଲେ ବୋଧେ ମନ୍ଦିର ପ୍ରଶାସନ ନିଶ୍ଚିନ୍ତ ଦିଅଙ୍କ ପରମ୍ପରା ରକ୍ଷା କରିବାରେ ସଫଳ ହେବ।